ଲଗାଣ ବର୍ଷାରେ ରାଜ୍ୟରେ ବେହାଲ ସ୍ଥିତି। ତେବେ ସ୍ଥିତିରେ ଏବେ ଆସିବନି ସୁଧାର, ଗୋଟିଏ ପରେ ଗୋଟିଏ ଆସିବ ଲଘୁଚାପ। ଥାଇଲାଣ୍ଡ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିପ୍ରଳୟ ଆଣ୍ଡାମାନ ସାଗର ଏବଂ ଥାଇଲାଣ୍ଡ ଉପକୂଳରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା 15 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ, ପରେ ଅଧିକ ଘନୀଭୂତ ହୋଇ ଆନ୍ଧ୍ର ଉପକୂଳମୁହାଁ ଛୁଇଁବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହା ପ୍ରଭାବରେ 16 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। 17ରେ ଗଞ୍ଜାମ ଏବଂ ଗଜପତିରେ ଭାରି ବର୍ଷା ନେଇ ପୂର୍ବାନୁମାନ ହୋଇଛି, ଯାହା ବେଡ଼ି ଉପରେ କୋରଡ଼ାମାଡ଼ ଭଳି। 19 ଓ 20 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ ମେଘୁଆ ପାଗ ରହିବ। ସେପଟେ ଆଜି ପାଇଁ ରାଜ୍ୟର 7 ଜିଲ୍ଲା ତଥା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କଟକ, ନୟାଗଡ଼, ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ କେଉଁଠି ଚାଷ ଜମିରେ ପାଣି ମାଡ଼ିଯାଇଛି ତ କେଉଁଠି ଘର ଭିତରେ ପାଣି ଲହଡ଼ି ମାରୁଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ 100 ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ଧାନଠାରୁ ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଶୀତଦିନିଆ ପନିପରିବା ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ବଢ଼ିଯାଇଛି। ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଯୋଡ଼ିଛନ୍ତି, ପାଣିପାଗ ସମ୍ପର୍କିତ ଅପଡେଟ୍ ତାଙ୍କଠାରୁ ନେବା। ସ୍ୱପ୍ନାଞ୍ଜଳି, ଜାଣିବାକୁ ଚାହିଁବୁ ଯେ ଇଏ ଲଘୁଚାପ ଗୋଟିଏ ପରେ ଗୋଟିଏ ଆସିବ ଯାହା ସୂଚନା ଆସୁଛି, ଯେ ପ୍ରକୃତରେ ଆଜି କ'ଣ ଅପଡେଟ୍ ଦେବାକୁ ଚାହିଁବେ, କେଉଁ କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ରହିଛି ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ ଯେହେତୁ ସୃଷ୍ଟି ହେବାକୁ ଯାଉଛି, ଗଞ୍ଜାମ ଗଜପତିରେ ବିଶେଷ ପ୍ରଭାବ ରହିବ, କ'ଣ ପାଣିପାଗ ବିଶେଷଜ୍ଞ ବାବଦରେ ମତାମତ ରଖୁଛନ୍ତି? ଦେଖନ୍ତୁ ନିବେଦିତା, ଯେଭଳି ଭାବେ ଗତକାଲି ଥାଇଲାଣ୍ଡ ଏବଂ ଦକ୍ଷିଣ ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ବର୍ତ୍ତମାନ ଧୀରେ ଧୀରେ ଅବପାତ ରୂପ ନେବା ପାଇଁ ଯାଉଛି, ଯାହା କୁହାଯାଉଛି ଏହା ଆନ୍ଧ୍ର ଉପକୂଳ ଦେଇ ଗତି କରିବ 18 ତାରିଖ ସୁଦ୍ଧା ଏବଂ 15 ତାରିଖ ସୁଦ୍ଧା ରାଜ୍ୟର ବିଭିନ୍ନ ଅଞ୍ଚଳ ବା ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ହେବ। ଗତକାଲିଠାରୁ 2 ଦିନ ଧରି ଆଜି ମଧ୍ୟ ସକାଳୁ ଭିଜା ବର୍ଷା ମଧ୍ୟ ହେଉଛି। ଅନେକ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି। ଯଦି ଦେଖିବା ଯାହା ରେକର୍ଡ କରାଯାଇଛି ଯେ ସବୁଠୁ ଅଧିକ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ 137.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ଭୁବନେଶ୍ୱରରେ 33 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା କୁହାଯାଉଛି ଯେ ସ୍ୱାଭାବିକ ବର୍ଷାଠାରୁ ଏହା ବର୍ତ୍ତମାନ ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ବର୍ତ୍ତମାନ ଧୀରେ ଧୀରେ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ଅନୁଭୂତ ମଧ୍ୟ ହେଉଛି। ସବୁଠୁ ଅଧିକ ଯଦି ୟେଲୋ ୱାର୍ଣ୍ଣିଂ କଥା କହିବା ତାହେଲେ ରାଜ୍ୟର ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହେବ ବୋଲି କୁହାଯାଉଛି, ଯେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଇଏ ତମାମ ଅଞ୍ଚଳ ସହିତ ଭୁବନେଶ୍ୱର, କଟକରେ ମଧ୍ୟ ହାଲୁକା ଏବଂ ଝିପ୍ଝିପ୍ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଲଘୁଚାପ ଗୋଟିଏ ପରେ ଗୋଟିଏ ଓଡ଼ିଶାକୁ ଆସୁଛି ଏବଂ ଆନ୍ଧ୍ର ଉପକୂଳ ଦେଇ ଏହା ଗତି କରିବ ବୋଲି ସମ୍ଭାବନା ରହିଛି, ଯାହା ସ୍ପଷ୍ଟ ସୂଚନା ରହିଛି ଯେ 17-18 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 16-17-18 3 ଦିନ ଧରି ସମୁଦ୍ରକୁ ଯେଉଁମାନେ ମତ୍ସ୍ୟଜୀବୀମାନେ ଯାଉଛନ୍ତି ସେମାନଙ୍କୁ ସମୁଦ୍ରକୁ ମନା କରାଯାଇଛି, କାହିଁକିନା ଯେତେବେଳେ ଲଘୁଚାପ ଅବପାତ ରୂପ ନେବ, ଧୀରେ ଧୀରେ ଏହା ହ୍ରାସ ପାଇବ ଏହାର ପରିମାଣ, ତାହା ଧୀରେ ଧୀରେ ସମୁଦ୍ର ପତନ ଠାରୁ 5.8 କିଲୋମିଟର ଉଚ୍ଚତାରେ ରହିବ ଏବଂ ଯେଉଁ ପବନର ବେଗ 40 କିଲୋମିଟରରୁ ଟିକିଏ କମ୍ ରହିବ, ଅର୍ଥାତ୍ ଯେଉଁ ମତ୍ସ୍ୟଜୀବୀମାନେ ରହିବେ ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ସୁରକ୍ଷିତ ହେବ ନାହିଁ। ତେଣୁ SRC ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ନିବେଦିତା, ଯେ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ଜଳବନ୍ଦୀରେ ଆଗରୁ ରହିଆସିଛନ୍ତି, ସେମାନଙ୍କ ପାଖକୁ ଜିଲ୍ଲାପାଳମାନେ ଯାଇ ସେ ସ୍ଥାନ ପରିଭ୍ରମଣ କରିବା ସହିତ ସେଠି କେଉଁଭଳି ଭାବରେ ଜଳ ନିଷ୍କାସନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ତୃତୀୟ କଥା ହେଉଛି, ଯାହା ବଡ଼ କଥା କୁହାଯାଇପାରେ, ଯେ ଖରିଫ ଫସଲ ବର୍ତ୍ତମାନ ଅମଳ କରିବାର ସମୟ, ଯେଉଁ ଚାଷୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିହାତି ଇଏ ଲଘୁଚାପ କେଉଁଠି ନା କେଉଁଠି ଦୁଃଖ ଆଣିଛି, ତାଙ୍କ ପେଟ ପାଟଣାର କଥା ଉପରେ ଲାତ ମାରିଛି ଲଘୁଚାପ, କାହିଁକିନା ବର୍ତ୍ତମାନ ଅମଳ କରିବାର ସମୟ, ସେ ଧାନ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଶୀତଦିନିଆ ପନିପରିବା କଥା କୁହନ୍ତୁ, ବିଭିନ୍ନ ଚାଷ ଜମିରେ ବର୍ତ୍ତମାନ ପାଣି ଆଣ୍ଠିଏ ଲେଖାଏଁ ଉପରୁ ରହିଛି, ତେଣୁ କେଉଁଠି ନା କେଉଁଠି ଏ ଆଶଙ୍କା ଏବଂ ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରୁଛି ଯେ ଗଞ୍ଜାମ ଗଜପତି ଅଧିକ ପ୍ରଭାବିତ ହୋଇଛି। କାଲି ଯାହା ଘଟଣା ଆମେ ଦେଖୁଥିଲେ, ଯାହା ଖବର ମଧ୍ୟ ଆସୁଥିଲା ଯେ ଗଞ୍ଜାମ ଗଜପତିରେ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, ତଳିଆ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ରହିଛି ଏବଂ ଘରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଘରେ ମଧ୍ୟ ପାଣି ପଶିଛି, ତ ଇଏ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 18 ପରେ ଆଶା କରାଯାଇପାରେ ଏ ଲଘୁଚାପ ଧୀରେ ଧୀରେ କମିବ ଏବଂ ବର୍ଷାର ପରିମାଣ ମଧ୍ୟ କମିବ।